ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ବା ହେଉଛନ୍ତି ମମତା ବାନାର୍ଜୀ ବା ହେଉଛନ୍ତି ମମତା ବାନାର୍ଜୀ ନିଶ୍ଚିତ ଭାବରେ ଆପଣଙ୍କୁ କଥାଟା ବହୁତ ଆଶ୍ଚର୍ଯ୍ୟ ଲାଗୁଥିବ କିଏ ଏ ମମତା ବାନାର୍ଜୀ କାହାକୁ ବା ହେଉଛନ୍ତି ମମତା ବାନାର୍ଜୀ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସୋସିଆଲିଜିମ୍ଙ୍କ ସହ ଜୁନ୍ ତେର ତାରିଖରେ ବିବାହ ସମ୍ପନ୍ନ ହେବ କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ତେବେ କିଛି ଭାବିବା ପୂର୍ବରୁ ସମ୍ପୂର୍ଣ୍ଣ ଖବରଟା ଆପଣ ଜାଣି ନିଅନ୍ତୁ କାରଣ କାହିଁକିନା ଏକଥା ସତ ଯେ ମମତା ବାନାର୍ଜୀ ବିବାହ କରିବାକୁ ଯାଉଛନ୍ତି ମାତ୍ର ଏ ମମତା ବାନାର୍ଜୀ ପଶ୍ଚିମବଙ୍ଗର ନୁହନ୍ତି ତାମିଲନାଡ଼ୁର ଏଠିକାର ସେଲମ୍ ଯିବା ଜିଲ୍ଲାରେ ଖୁବ୍ ଶୀଘ୍ର ମମତା ବାନାର୍ଜୀ ଏବଂ ସୋସିଆଲିଜିମ୍ ପରସ୍ପର ବିବାହ କରିବାକୁ ଯାଉଛନ୍ତି ଜୁନ୍ ତେର ତାରିଖରେ ଏହି ବିବାହ ହେବ ଏଠାରେ ଏହି ରାଜନୈତିକ ବିବାହକୁ ନେଇ ଚର୍ଚ୍ଚା ବେଶ୍ ଜୋର୍ ଧରିଛି ବିବାହ ତ ସାଧାରଣ ତେବେ ଚର୍ଚ୍ଚାର କାରଣ ହେଉଛି ଏମାନଙ୍କର ନାମ ଖାଲି ଏହି ଦୁଇ ଜଣଙ୍କର ନାମ ନୁହେଁ ଦୁଇ ପରିବାରର ଅଧିକାଂଶ ସଦସ୍ୟଙ୍କ ନାମ ଏହିପରି ସୋସିଆଲିଜିମ୍ଙ୍କର ବାପାଙ୍କ ନାମ ମହନ ମହନଙ୍କ କହିବା ଅନୁଯାୟୀ ତାଙ୍କର ତିନି ପୁଅ ତିନିଙ୍କ ନାମ ଯଥାକ୍ରମେ କମ୍ୟୁନିଜିମ୍ ଲେନିଜିମ୍ ଓ ସୋସାଲିଜିମ୍ ତାଙ୍କର ନାତି ଅର୍ଥାତ୍ କମ୍ୟୁନିଜିମ୍ଙ୍କ ପୁଅର ନାମ ମାର୍କସିଜିମ୍ ରଖିଛନ୍ତି କଥା ହେଉଛି ମହନ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ବା ସିପିଆଇ ଜିଲ୍ଲାର ସଚିବ ଅଟନ୍ତି ବାମପନ୍ଥୀ ବିଚାରଧାରାରେ ଜଣେ ବଡ଼ ସମର୍ଥକ ଓ ପାର୍ଟିର ଜଣେ ସକ୍ରିୟ କର୍ମକର୍ତ୍ତା ଗଣମାଧ୍ୟମକୁ ସୂଚନା ଦେଇ ମୋହନ କହିଛନ୍ତି ଆମ ପରିବାର ବାମପନ୍ଥୀ ଚିନ୍ତାଧାରାରେ ପ୍ରବାହିତ ଏପରିକି ତାଙ୍କ ପୂର୍ବପୁରୁଷ ମଧ୍ୟ ସାମ୍ୟବାଦୀ ଚିନ୍ତାଧାରାରେ ଥିଲେ ମୋହନ ତାଙ୍କ ବଂଶର ଚତୁର୍ଥ ପିଢ଼ି ଏଠି କହି ରଖୁଛୁ ଯେ ଖାଲି ମୋହନ ନୁହେଁ ସେଲମ୍ ଜିଲ୍ଲାର ଏହି ଇଲାକାରେ ଅନେକ ଲୋକଙ୍କର ନାଁ ଏହି ଭିଏତ୍ନାମ୍ ଚେକୋସ୍ଲିଭିଆ ମସ୍କୋ ରୋସ୍ ପରି ନାମ ରଖିଛନ୍ତି নিশ্চিত ভাবে আপন মানে আশ্চর্য হয়ে যায় কেউ মমতা বানার্জী বা হোচ্ছেন পশ্চিমবঙ্গর মুখ্যমন্ত্রী মমতা বানার্জী নুহতি তাঁর না অনুসারে আউ জন না রয়েছে মমতা বানার্জী যোশাজম নিশ্চিত ভাবে আমি কোয়াইপার কারণ এটি দেখুন ইন্ডিয়ান এক্সপ্রেসে সোশাজম মেয়িং মমতা বানার্জী ইয়স ইট ইজ স্যট টু হ্যাপেন ইট তামিলনাড়ু দিস সন্ডে নিশ্চিত ভাবে আমি কোয়াইপার তািলনাড়ুয়ে হি এই বহু যাও যে মমতা বানার্জী ସୋସିଆଲିଜିମ୍କୁ ବିବାହ କରିବାକୁ ଯାଉଛନ୍ତି ଜୁନ୍ ତେର ତାରିଖରେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ ସେୟାର୍ କରନ୍ତୁ ତା' ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ରହୁଛି ନମସ୍କାର